ଘୋଷଣା କରୁ ବିଧିବଦ୍ଧ ଭାବେ, ସତରେ ଆସୁଛ ନା ନାଟକୀୟ ଭଙ୍ଗୀରେ ଆସୁଛ? ଧନ୍ୟବାଦ, ଜୟ ଜଗନ୍ନାଥ। ମଞ୍ଚ ଉପରେ ବସିଥିବା ମୋ ବାବୁ, ମୋ ମାଲିକ, ମୋ ଅନ୍ନଦାତା ଏବଂ ଆମ ନିର୍ଦ୍ଦେଶକ ମହାଶୟ, ଆମ ସାର୍ ହାଜିରା ସାର୍ ଏବଂ ଆମ ଯାତ୍ରା.କମ୍ର ଯିଏ ଓନର୍ ଅଛନ୍ତି ରଶ୍ମି ଭାଇ ଏବଂ ଆମ ଚଣ୍ଡିଖୋଲ କମିଟିର ମୁଖ୍ୟ ଏବଂ ଯେଉଁ କମିଟିରେ ପାର୍ଟି ପଡ଼ିଛି ସେଇ କମିଟିର ମୁଖ୍ୟ, ସମସ୍ତଙ୍କୁ ନମସ୍କାର ଏବଂ ପ୍ରତ୍ୟେକ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା, ଶୁଭକାମନା। ଆଉ ବେଶୀ ଦିନ ନୁହଁ, ବହୁତ ଦିନ ଯାତ୍ରାଠୁ ଦୂରେଇ ରହିବା ପରେ ଆଜି ସମୟ ଆସି ପହଞ୍ଚିଛି ପୁଣି ମଞ୍ଚ ଚଢ଼ିବାର। ବେଶୀ ଦିନ ନୁହଁ, ଜାନୁଆରୀ ମାସ 5 ତାରିଖ ଯାଜପୁରର ଚଣ୍ଡିଖୋଲ, ସେଇଠି ମଞ୍ଚସ୍ଥ ହେବ ଯାତ୍ରାରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ, ଯାହାର ରିହର୍ସାଲ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଗତ ଦିନରେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ଥିଲା, ଆଶା କରିବି ମୋ ଉପରେ ଆଗାମୀ ଦିନରେ ସେମିତି ରହିବ। ଆପଣଙ୍କ ମନୋରଞ୍ଜନ ପାଇଁ ଯଥାସମ୍ଭବ ଯଥା ଭଲ ଚେଷ୍ଟା କରି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ତୁ ମୋ ବଜରଙ୍ଗୀ ଏବଂ ସେ ନାଟକଟି କେମିତି ସୁରୁଖୁରୁରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମାଲିକ ମଧ୍ୟ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ଯେମିତିକି ଅନଲାଇନ୍ ମାଧ୍ୟମରେ ଟିକେଟ୍ ଏବଂ ଦର୍ଶକଙ୍କ ସୁବିଧା ପାଇଁ ଅନେକ ଚେଷ୍ଟା କରିଛନ୍ତି। ଆଶା କରିବି ତାଙ୍କର ଦର୍ଶକଙ୍କ ପ୍ରତି ଭଲ ପାଇବା ଏମିତି ରହିବ ଏବଂ ଆପଣଙ୍କର ନାଟକ ପ୍ରତି ଭଲ ପାଇବା ଏମିତି ରହିବ। ଧନ୍ୟବାଦ। ଆଉ ବେଶୀ କିଛି କହିପାରୁନି। ଟିକେ ରୁହ। ଆପଣ ବର୍ଷ ଯାତ୍ରାର ବର୍ଷ ଆରମ୍ଭ ହୁଏ ରଜରୁ। ଆପଣ ଜାନୁଆରୀ ମାସରୁ କାହିଁ ଓପନିଂ କଲେ, ଆଗରୁ କାହିଁ କଲେ, ସେଇଟା ଟିକେ କ୍ୱେଶ୍ଚିନ୍। ବସି ପଡ଼େ, ବସି ପଡ଼େ ବାବୁ, ବସି ପଡ଼, ବସି ପଡ଼, ଇଏ ଆସିବ। ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ବର୍ଷ ଆରମ୍ଭ ହୁଏ ରଜରେ, କିନ୍ତୁ ମୁଁ କାହିଁକି ଚଢ଼ିଲି ଜାନୁଆରୀ ମାସରେ? ବର୍ଷ ଆରମ୍ଭ ହୁଏ ରଜରେ, କିନ୍ତୁ ଏ ବିବାଦରେ ମୋତେ ଫସେଇ ଦିଆଯାଇଥିଲା ଜାନୁଆରୀ ମାସରେ, ଯେତେବେଳେ କି କୁହାଯାଇଥିଲା ଯେ ପିୟୁଷ ଏୟା କଲେ, ସେୟା କଲେ, କିନ୍ତୁ ସେଇଟା ଯାତ୍ରାର ସମୟ ନଥିଲା। ତେଣୁ ଆମେ ବି ଜାଣିବା ଦରକାର, ଯାତ୍ରାର ଉଚିତ ସମୟ ହେଉଛି ରଜ। ତେଣୁ ଯେହେତୁ ଘରେ ଥିଲି, ସେଥିପାଇଁ 6 ମାସ ବିତିଗଲା। ଏଥର କାମ କରିବି। ଆଶା ରଖିବେ ଏ ଜାନୁଆରୀ ଯୋଉ ଚଢ଼ିବାକୁ ଅଛି, ଅନ୍ୟ ପାର୍ଟି ପାଖରେ ଆପଣ ଏଗ୍ରିମେଣ୍ଟ ଅଧିକା କରିନାହାନ୍ତି ତ? ନା, ଗୋଟିଏ କଥା ହେଉଛି, ବର୍ତ୍ତମାନ ସମୟ ମଞ୍ଚଠୁ ଦୀର୍ଘ ଦିନ ଧରି ଦୂରେଇ ରହିଯିବା ପରେ ଆମେ କାମ କରିବା, ବାଦ ବିବାଦକୁ ପଛରେ ପକାଇ କାମ କରିବା। କାହିଁକିନା ମୁଁ ଏତିକି ଦିନ ଯାତ୍ରାଠୁ ଦୂରେଇ ରହିକି ଦେଖିଲି, ଯେଉଁମାନେ ବିବାଦ ଆରମ୍ଭ କରିଥିଲେ, ଯେଉଁମାନେ ବିବାଦ ଭିତରକୁ ଠେଲି ଦେଇଥିଲେ, କେହି ମୋ ପେଟ କଥା ବୁଝିନାହାନ୍ତି। ତେଣୁ ଯାତ୍ରା କରିବା। ମରିବାର ଅଛି ତ ଯାତ୍ରା କରିକି ମରିବା, ଘରେ ବସିକି କାହିଁକି ମରିବା? ଆଗକୁ ବିବାଦ ଆଇଲେ ତାକୁ ପଦକ୍ଷେପ କରିବେ ତ? ଆଜ୍ଞା, ଆପଣଙ୍କ ଉପରକୁ ଯେଉଁ ବିପଦ ଆସେ, କ'ଣ କହିକି ଆସେ? ବିପଦ କେବେ କହିକି ଆସେ? ବିପଦ ଯେତେବେଳେ ବି ଆସେ, ଅଚାନକ ଆସେ। ମୋ ଉପରେ ହଉ କି ଆପଣଙ୍କ ଉପରେ ହଉ, ସେମିତି ବିପଦ ଆସିଲେ ସାମ୍ନା ତ ନିହାତି କରିବେ। ହଉ, ମାଲିକକୁ ଗୋଟେ ପ୍ରଶ୍ନ। ଏବେ ଯାହା ଯାତ୍ରା ରେଟ୍ ରହିଛି, ଆଗାମୀ